Hello friends, Odisha E news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହି ଘଟଣାଟି ସେତେବେଳର କଥା, ଯେତେବେଳେ ମୁଁ ବାଙ୍ଗାଲୋରରେ ଗୋଟେ ରେପୁଟେଡ଼୍ BPO କମ୍ପାନୀରେ ଜବ୍ କରୁଥିଲି। ସେତେବେଳେ ମୁଁ ନାଇଟ୍ ସିଫ୍ଟରେ କାମ କରୁଥାଏ ଆଉ ମୋର ଡ୍ୟୁଟି ଟାଇମ୍ ଷ୍ଟାର୍ଟ ହୁଏ ରାତି 2:30ରେ। ଆଉ ମୁଁ ସେତେବେଳେ ଲେଟ୍ରେ ଉଠେ, ତାହା ବି ମୋ କାର୍ ଡ୍ରାଇଭରର କଲ୍ରେ। ତ ମୁଁ ଚାହେଁନା କି ଡ୍ରାଇଭର ଆଉ ମୋ ସହକର୍ମଚାରୀମାନେ ମୋ ପାଇଁ ୱେଟ୍ କରନ୍ତୁ। ଆଉ ମୁଁ ବାଇକ୍ ନେଇକି ଆସେ ଅଫିସ୍। ସେଦିନ ଥିଲା ଖରାଦିନିଆ ରାତି ଆଉ ମୁଁ ଠିକ୍ 1:45ରେ ଅଫିସ୍ ଯିବା ପାଇଁ ରେଡ଼ି ହେଉଥାଏ। ଯଦିଓ ମୋ ପାଖରେ ବହୁତ ସମୟ ନଥିଲା ଯିବା ପାଇଁ, କିନ୍ତୁ ସେଦିନ ଗଲା ବାଟରେ ରାସ୍ତାରେ କୁକୁରମାନେ ବିକଟାଳ ଶବ୍ଦ କରି ଭୁକୁଥିଲେ। ଏଥିପାଇଁ ମୋ ମନରେ ବହୁତ ଡର ଆସୁଥିଲା ଆଉ ମୁଁ ମୋ ନିଜକୁ ଦୋଷ ଦେବାରେ ଲାଗୁଥିଲି, ସିଟ୍, କାହିଁକି ଯେ ମୁଁ ସବୁବେଳେ ଲେଟ୍ରେ ଉଠେ। ତାପରେ ମୁଁ ହେବାଲ ବ୍ରିଜ୍ ପାଖରେ ପହଞ୍ଚିଗଲି, ଯେଉଁଟାକି ଆଉଟର ରିଙ୍ଗ ରୋଡ଼ ଆଉ ବେଲାରୀ ରୋଡ଼କୁ କନେକ୍ଟ କରୁଛି। ସେ ଜାଗାଟା ସବୁବେଳେ ସୁନସାନ ଥାଏ ଆଉ ସେ ବ୍ରିଜ୍ରେ ଲାଇଟ୍ ବି ନଥାଏ। ବୋଧହୁଏ ସେଇଥିପାଇଁ ସବୁବେଳେ ସେଠି ଆକ୍ସିଡେଣ୍ଟ ହୁଏ। ତାପରେ ସଡନଲି ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧି, ବହୁତ ସାରା ଅଳଙ୍କାର, ମେକଅପ୍ ଆଉ ପୁରା ଡାର୍କ ଲିପଷ୍ଟିକ୍ ଲଗେଇ ଠିଆ ହେଇଛି। ମୁଁ ସେତେବେଳେ ପାସ୍ କଲି, ତା ଦେହରୁ ବହୁତ ହେଭି ସ୍ମେଲ୍ ଆସୁଥିଲା। ମୁଁ ମନେ ମନେ ଭାବିଦେଲି କି ସେ ଗୋଟେ ସେକ୍ସ ୱାର୍କର ହେଇଥିବ ଆଉ ମୁଁ ସେଠାରୁ ଚାଲିଗଲି। ଆଉ ଠିକ୍ ତାପରେ ମୁଁ ଯେତେବେଳେ ସେ ବ୍ରିଜ୍ କ୍ରସ୍ କରି ସୀମାରେ ପହଞ୍ଚିଲି, ପାଖାପାଖି 5 କିଲୋମିଟର ବ୍ରିଜ୍ଟା ଲମ୍ବା ହେବ, ତ ମୁଁ ସେ ସ୍ତ୍ରୀ ଲୋକ ଜଣକୁ ହସି ହସି ଫୁଟପାଥରେ ଚାଲି ଚାଲି ମୋ ଆଡ଼କୁ ଆସିବାର ଦେଖିଲି। ଆଉ ହଁ, ସେ ବହୁତ ଜୋରରେ ହସୁଥିଲା। ମୁଁ ପୁରା ସ୍ତବ୍ଧ ପାଲଟିଗଲି ତାକୁ ଦେଖିକି। ସେ ଯାହା ବି ହେଉନା କାହିଁକି, ମୁଁ ମୋ ଗାଡ଼ି ଟୋଟାଲ୍ ରଖିଲିନି। ତାପରେ ମୁଁ ମୋ ଗାଡ଼ି ବହୁତ ସ୍ପିଡ଼ରେ ଚଲେଇ ସେଇଠାରୁ ପଳେଇ ଆସିଲି। ମୁଁ କିଛି ଦିନ ପାଇଁ ଜବ୍ରୁ ଲିଭ୍ ନେଇଗଲି। ମୋର ଏବେ ବି ମନେ ଅଛି ସେ ଲୋକର ସେଇ ହସ ହସ ମୁହଁଟି। ଆଉ ମୁଁ ଏବେ ବି ସିଓର ନାହିଁ କି ସେଇଟା ମୋର ଗୋଟେ ଇମାଜିନେସନ୍ ଥିଲା କି ମୁଁ ସେଦିନ କିଛି ପାରାନର୍ମାଲ୍ ବିଇଙ୍ଗ ଦେଖିଲି। ଏହା ଥିଲା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରି ଜଣାନ୍ତୁ।